Hello everyone, welcome to LR English Odia. ନଷ୍ଟ କରନି, ନଷ୍ଟ କରନି. Don't waste, don't waste. ମିଛ କୁହ ନାହିଁ, ମିଛ କୁହ ନାହିଁ. Don't lie, don't lie. ପଲକ ଝପକାଅ ନାହିଁ. Don't wink, don't wink. ଈର୍ଷା କର ନାହିଁ, ଈର୍ଷା କର ନାହିଁ. Don't be jealous, don't be jealous. କଥାବାର୍ତ୍ତା କର ନାହିଁ. Don't talk, don't talk. ଏହାକୁ ସ୍ପର୍ଶ କରନ୍ତୁ ନାହିଁ, ଏହାକୁ ସ୍ପର୍ଶ କରନ୍ତୁ ନାହିଁ. Don't touch it, don't touch it. ମୋତେ ସ୍ପର୍ଶ କରନ୍ତୁ ନାହିଁ, ମୋତେ ସ୍ପର୍ଶ କରନ୍ତୁ ନାହିଁ. Don't touch me, don't touch me. ମୋତେ ଡାକ ନାହିଁ, ମୋତେ ଡାକ ନାହିଁ. Don't call me, don't call me. ମୋତେ ଦୋଷ ଦିଅ ନାହିଁ. Don't blame me, don't blame me. ମୋତେ ପଚାର ନାହିଁ, ମୋତେ ପଚାର ନାହିଁ. Don't ask me, don't ask me. ମୋତେ ହତାଶ କର ନାହିଁ, ମୋତେ ହତାଶ କର ନାହିଁ. Don't let me down, don't let me down. ବେପରୁଆ ହୁଅ ନାହିଁ, ବେପରୁଆ ହୁଅ ନାହିଁ. Don't be careless, don't be careless. ଆଶା ଛାଡ଼ ନାହିଁ, ଆଶା ଛାଡ଼ ନାହିଁ. Don't give up hope, don't give up hope. ହାର ମାନନି, ହାର ମାନ ନାହିଁ. Don't give up, don't give up. ପିଲାଙ୍କ ପରି କାନ୍ଦ ନାହିଁ, ପିଲାଙ୍କ ପରି କାନ୍ଦ ନାହିଁ. Don't cry like kids, don't cry like kids. କ୍ରୋଧ କର ନାହିଁ. Don't get angry, don't get angry. ଫୁସଫୁସ କରି କଥା ହୁଅ ନାହିଁ, ଫୁସଫୁସ କରି କଥା ହୁଅ ନାହିଁ. Don't talk whisper, don't talk whisper. ଦେଖେଇ ହୁଅ ନାହିଁ, ଦେଖେଇ ହୁଅ ନାହିଁ. Don't show off, don't show off. ଲୋଭୀ ହୁଅ ନାହିଁ, ଲୋଭୀ ହୁଅ ନାହିଁ. Don't be greedy, don't be greedy. ତାଙ୍କ ବିଷୟରେ କୁହ ନାହିଁ, ତାଙ୍କ ବିଷୟରେ କୁହ ନାହିଁ. Don't tell about him, don't tell about him. ଦୁର୍ବ୍ୟବହାର କରନ୍ତୁ ନାହିଁ. Don't abuse, don't abuse. ମୋ ଜୀବନକୁ ନଷ୍ଟ କର ନାହିଁ, ମୋର ଜୀବନକୁ ନଷ୍ଟ କର ନାହିଁ. Don't spoil my life, don't spoil my life. ସ୍ଥଗିତ ରଖନ୍ତୁ ନାହିଁ. Don't postpone, don't postpone. ବାହାରକୁ ଦେଖ ନାହିଁ. Don't look outside, don't look outside. ପାଗଳ ହୁଅ ନାହିଁ. Don't be crazy, don't be crazy. ଲାଜେଇ ଝିଅ ହୁଅନି, ଲାଜେଇ ଝିଅ ହୁଅନି. Don't be shy girl, don't be shy girl. ଆଗକୁ ଯାଅ ନାହିଁ. Don't go ahead, don't go ahead. ମୋତେ ଘୃଣା କରନି, ମୋତେ ଘୃଣା କରନି. Don't hate me, don't hate me. ତାଙ୍କୁ ଦେଖ ନାହିଁ, ତାଙ୍କୁ ଦେଖ ନାହିଁ. Don't look at him, don't look at him. ମୋତେ ଦେଖ ନାହିଁ, ମୋତେ ଦେଖ ନାହିଁ. Don't look at me, don't look at me. କରନ୍ତୁ ନାହିଁ, ଡେରି କରନ୍ତୁ ନାହିଁ. Don't delay,
ଡୋଣ୍ଟ ଡିଲେ ମୋତେ ଜାଗ୍ରତ କର ନାହିଁ ବା ନିଦରୁ ଉଠାଉ ନାହିଁ। ଡୋଣ୍ଟ ୱେକ୍ ମି ଅଫ୍ ଡୋଣ୍ଟ ୱେକ୍ ମି ଅଫ୍ ପାଟିତୁଣ୍ଡ କର ନାହିଁ। ଡୋଣ୍ଟ ମେକ୍ ଅ ନଏଜ୍ ଡୋଣ୍ଟ ମେକ୍ ଅ ନଏଜ୍ ମୋତେ ଥଟ୍ଟା କର ନାହିଁ ମୋତେ ଥଟ୍ଟା କର ନାହିଁ। ଡୋଣ୍ଟ ଟିଜ୍ ମି ଡୋଣ୍ଟ ଟିଜ୍ ମି କୁଣ୍ଠାବୋଧ କରନ୍ତୁ ନାହିଁ। ଡୋଣ୍ଟ ହେଜିଟେଟ୍ ଡୋଣ୍ଟ ହେଜିଟେଟ୍ ବିଶ୍ୱାସ କର ନାହିଁ ବିଶ୍ୱାସ କର ନାହିଁ। ଡୋଣ୍ଟ ବିଲିଭ୍ ଡୋଣ୍ଟ ବିଲିଭ୍ ମୋତେ ବିଚଳିତ କରନି ମୋତେ ବିଚଳିତ କରନି। ଡୋଣ୍ଟ ଡିଷ୍ଟର୍ବ ମି ଡୋଣ୍ଟ ଡିଷ୍ଟର୍ବ ମି ଏତେ ଲାଜ କର ନାହିଁ। ଡୋଣ୍ଟ ବି ସୋ ସାଏ ଡୋଣ୍ଟ ବି ସୋ ସାଏ ସାହସ ହରାନ୍ତୁ ନାହିଁ। ଡୋଣ୍ଟ ଲୁଜ୍ କରେଜ୍ ଡୋଣ୍ଟ ଲୁଜ୍ କରେଜ୍ ଛଳନା କର ନାହିଁ। ଡୋଣ୍ଟ ପ୍ରିଟେଣ୍ଡ ଡୋଣ୍ଟ ପ୍ରିଟେଣ୍ଡ ଅଳସୁଆ ହୁଅ ନାହିଁ ଅଳସୁଆ ହୁଅ ନାହିଁ। ଡୋଣ୍ଟ ବି ଲେଜି ଡୋଣ୍ଟ ବି ଲେଜି ଏହାକୁ ମନକୁ ନିଅ ନାହିଁ। ଡୋଣ୍ଟ ଟେକ୍ ଇଟ୍ ଟୁ ହାର୍ଟ ଡୋଣ୍ଟ ଟେକ୍ ଇଟ୍ ଟୁ ହାର୍ଟ ଘରକୁ ଯାଅ ନାହିଁ ଘରକୁ ଯାଅ ନାହିଁ। ଡୋଣ୍ଟ ଗୋ ହୋମ୍ ଡୋଣ୍ଟ ଗୋ ହୋମ୍ ନଷ୍ଟ କର ନାହିଁ ନଷ୍ଟ କର ନାହିଁ। ଡୋଣ୍ଟ ସ୍ପଏଲ୍ ଡୋଣ୍ଟ ସ୍ପଏଲ୍ ତୁମର ସମୟ ନଷ୍ଟ କର ନାହିଁ। ଡୋଣ୍ଟ ୱେଷ୍ଟ ୟୋର୍ ଟାଇମ୍ ଡୋଣ୍ଟ ୱେଷ୍ଟ ୟୋର୍ ଟାଇମ୍ ହଇରାଣ କର ନାହିଁ। ଡୋଣ୍ଟ ବଦର ଡୋଣ୍ଟ ବଦର